ନମସ୍କାର ସାଙ୍ଗମାନେ, ଆଜି ଭିଡ଼ିଓଟି ଆରମ୍ଭ ହୋଇଥିଲା ଶନି ମନ୍ଦିରରୁ। ଯେହେତୁ ଆଜି ଶନିବାର ଥିଲା, ଗାଧେଇ ସାରି ଘରେ ପୂଜା ସାରି ଦେଇକି ଶନି ମନ୍ଦିର ଯାଇଥିଲୁ। ସେଠାରୁ ଆସି ସମସ୍ତଙ୍କୁ ଖାଇବାକୁ ଦେଇ ଆମେ ଦୁଇ ଜଣ ଜଳଖିଆ ଖାଇ ଦେଇଥିଲୁ। ଖାଇସାରିକି ରୋଷେଇ ସାରି ଦେଇଥିଲୁ। ଯେହେତୁ ଆଜି ଶନିବାର ଥିଲା, ଅରୁଆ ସାଙ୍ଗକୁ ଡାଲମା ଆଉ ବିନ୍ସ ଆଳୁ ଭଜା ଥିଲା। ଆମର ଏଠି କାନ୍ଦିଆ ଧରିକି ପଳେଇ ଆସିଥିଲା। ଅରୁଆ ସାଙ୍ଗରେ ଏଇଟା ତ ବହୁତ ଭଲ ଲାଗିଥାଏ ଖାଇବାକୁ। ଖରା ବେଳର ସମସ୍ତଙ୍କ ଖାଇବା କଥା ବୁଝି ଦେଇକି ଆସିଯାଇଥିଲୁ ଠାକୁର ଘରକୁ। ଆଜି ଘରେ ପୂଜା ଅଛି। କି ପୂଜା ଅଛି, ଭିଡ଼ିଓକୁ ଆଗକୁ ଦେଖିଲେ ଜାଣିପାରିବେ। ଘରେ ପୂଜା ହେଲେ କେତେ ପ୍ରକାର କାମ ସବୁ ରହିଥାଏ। ୟା ଭିତରେ ପୂଜା ପାଇଁ ସବୁ ପ୍ରସ୍ତୁତି ସରିଥିଲା ଆଉ ନନା ମଧ୍ୟ ଆସିଯାଇଥିଲେ। ନନା କହିଲେ, ତୁମକୁ ଗୋଟେ ନୂଆ ଶାଢ଼ୀ ପିନ୍ଧିବାକୁ ପଡ଼ିବ, ଯେଉଁଟାକି ଏଠି ପୂଜା କରାଯିବ। ଶାଢ଼ୀ ପୂଜା ହେଲା ପରେ ମୁଁ ପିନ୍ଧିକି ପୂଜାରେ ବସି ପଡ଼ିଥିଲି। ଆଉ ଏପଟେ ଯେଉଁ ପୂଜା ବି କରାଯାଏ, ଯଦି ଜଣେ ବିବାହିତ, ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ପୂଜାରେ ବସିବାକୁ ପଡ଼ିଥାଏ। ଆଉ ତାଙ୍କର ଆସିବାକୁ ଡେରି ହେବାରୁ ମୋତେ ଏକୁଟିଆ ବସିବାକୁ ପଡ଼ିଲା। ଖଣ୍ଡନାୟ ରଥାୟ ଖଣ୍ଡନାୟ ସହ ପୁଷ୍ପାୟ ଦୁର୍ଗାୟ। ଆଉ ସେ ଠିକ୍ ଆଳତି ବେଳକୁ ଆସି ପହଞ୍ଚି ଯାଇଥିଲେ। ଆଉ ପୂଜାରୁ ଦେଖି ଜାଣିପାରୁଥିବେ କେଉଁ ପୂଜା ଇଏ। ଶନି ମେଳାର ପ୍ରଥମ ପାଳି ପୂଜା। ପ୍ରଥମ ପାଳି ପୂଜା ତ ଏବେ ସରିଗଲା। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।